ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ କରୋନାର ପ୍ରଭାବ ଜୋରଦାର ଦେଖାଯାଇଛି। ତେବେ ଧନଜୀବନକୁ ଛାଡ଼ିଦେଲେ ବିଭିନ୍ନ ରାଷ୍ଟ୍ରର ଆର୍ଥିକ ମାନ୍ଦାବସ୍ଥା କ୍ରମାଗତ ଭାବରେ ଲାଗିଥିବା ଅନୁମାନ କରାଯାଉଛି। ଏପରିକି ବିଭିନ୍ନ ପର୍ଯ୍ୟଟନ ଶିଳ୍ପ ବିମାନ ଉଦ୍ୟୋଗମାନଙ୍କରେ ଭାରି ଲୋକସାନ ହେଉଥିବା ଦେଖାଯାଉଥିବା ବେଳେ ଖାସ୍ କରି ଭାରତୀୟ ରେଳ ବିଭାଗ ମଧ୍ୟ ଏହାର ପ୍ରଭାବରେ ଦିନକୁ ଦିନ ଭୋଗୁଛି ମାନ୍ଦାବସ୍ଥା। ଟ୍ରେନ୍ ସେବା ଉପରେ ପଡ଼ିଛି କରୋନାର ପ୍ରଭାବ। ପୂର୍ବତଟ ରେଳପଥ ସମେତ ଦେଶର ସମସ୍ତ ରେଳପଥ ଏହାଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଛି। ପ୍ରତିଦିନ ଲକ୍ଷାଧିକ ଯାତ୍ରୀ ଟ୍ରେନ୍ ଟିକେଟ୍ ବାତିଲ କରୁଥିବା ନଜରକୁ ଆସିଛି। ଗତ ସପ୍ତାହକୁ ମଧ୍ୟରେ ଟ୍ରେନ୍ ଟିକେଟ୍ ବାତିଲ ସଂଖ୍ୟା ଶୀର୍ଷରେ ପହଞ୍ଚି ଯାଇଛି। ପୂର୍ବତଟ ରେଳପଥରେ ଗତ 6 ଦିନ ମଧ୍ୟରେ 1 ଲକ୍ଷରୁ ଅଧିକ ଯାତ୍ରୀ ଟିକେଟ୍ ବାତିଲ କରିଛନ୍ତି। ଏହି ବାତିଲ ସଂଖ୍ୟା ଗତ ବର୍ଷ ବାତିଲ ହୋଇଥିବା ଟିକେଟ୍ ସଂଖ୍ୟାଠାରୁ ପ୍ରାୟ 67% ଅଧିକ ଥିଲା। ଏଭଳି ସ୍ଥିତି ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। କରୋନା ଯୋଗୁଁ ଯାତ୍ରୀଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ପୂର୍ବତଟ ରେଳପଥ ପକ୍ଷରୁ କେତେକ ଟ୍ରେନ୍ ସେବାକୁ ଅସ୍ଥାୟୀ ରୂପେ ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଶାଖାପାଟଣା ସିକନ୍ଦରାବାଦ ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ବିଶାଖାପାଟଣାଠାରୁ ଆସନ୍ତା 17, 24 ଓ 31 ତାରିଖ ପର୍ଯ୍ୟନ୍ତ ଏବଂ ସିକନ୍ଦରାବାଦଠାରୁ March 18, 25 ଓ April 1 ତାରିଖରେ ବାତିଲ କରାଯିବାର ନିଷ୍ପତ୍ତି ନିଆଯାଇଛି। ବିଶାଖାପାଟଣା ତିରୁପତି ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍କୁ March 23 ଓ 30ରେ ବିଶାଖାପାଟଣାଠାରୁ ଭୁବନେଶ୍ୱର ସିକନ୍ଦରାବାଦ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱରଠାରୁ ଆସନ୍ତା 19 ଓ ସିକନ୍ଦରାବାଦଠାରୁ March 20 ଓ 27 ତାରିଖ ଦିନ ବାତିଲ ରହିବ। ପୁରୀ ସନ୍ତ୍ରାଗାଛି ପୁରୀ ସ୍ୱତନ୍ତ୍ର ଟ୍ରେନ୍ March 20 ଓ 27ରେ ପୁରୀଠାରୁ ଓ ସନ୍ତ୍ରାଗାଛିଠାରୁ March 21 ଓ 28 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସୂଚନା ମିଳିଛି। ତେବେ ଯାତ୍ରୀଙ୍କ ସହାୟତା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି କାମ କରିବା ପାଇଁ ରେଳୱେ ବିଭାଗ ମୁଖ୍ୟ ରେଳ କର୍ମଚାରୀଙ୍କୁ ଏକ ଚିଠି ଯୋଗେ ବାର୍ତ୍ତା ଦେଇଥିବା ଜଣାପଡ଼ିଛି। ଏହି ବାର୍ତ୍ତାରେ ସେ ସମସ୍ତ ରେଳବାଇ କର୍ମଚାରୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ ନିଜକୁ ସୁରକ୍ଷା ରଖିବା ସହ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଅନ୍ୟ ଯାତ୍ରୀ ତଥା ସମାଜର ସୁରକ୍ଷା ପାଇଁ ସେମାନେ କାର୍ଯ୍ୟ କରିବେ ବୋଲି ଉପଦେଶ ଦେଇଛନ୍ତି ଏବଂ ରେଳବାଇ କର୍ମଚାରୀମାନେ ଯାତ୍ରୀଙ୍କ ସୁରକ୍ଷା ପାଇଁ ସର୍ବାଧିକ ସମୟ ବ୍ୟୟ କରିବେ ଏବଂ ଟ୍ରେନ୍ ବଗିଗୁଡ଼ିକ ନିୟମିତ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରିବେ ବୋଲି ମଧ୍ୟ ରେଳବାଇ କର୍ତ୍ତୃପକ୍ଷ ଆଶା ପୋଷଣ କରିଥିବା ଜଣାପଡ଼ିଛି। ତେବେ କରୋନାର ପ୍ରଭାବରେ ଗଭୀର ମାତ୍ରାରେ କ୍ଷତିରେ ଚାଲୁଥିବା ରେଳବାଇ ଏବେ ଚିନ୍ତାଗ୍ରସ୍ତ ହୋଇପଡ଼ିଛି। ତେବେ ଆଗାମୀ ଦିନରେ ଏହାର ପ୍ରଭାବ କ'ଣ ରହିବ ଜଣାପଡ଼ିବ। ଘରେ ଟେନସନ୍, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।